କଟକ ଜିଲ୍ଲାରେ ବହୁତ ଶୃଙ୍ଖଳିତ ଭାବରେ ଚାଲିଛି। ଆପଣ ଜାଣୁଛନ୍ତି କି ଆମର ସବୁ ଅଙ୍ଗନବାଡ଼ି ୱାର୍କର୍ସରୁ ପାଖାପାଖି 6 ଲକ୍ଷରୁ ଅଧିକ ଫର୍ମସ୍ ଏବେ ପର୍ଯ୍ୟନ୍ତ ଯାଇଛି। ଆମେ ସେସବୁ ଫର୍ମସ୍ କେଉଁଠି ଆସିକି ଡିଜିଟାଇଜ୍ କରିବେ ସେଟା ବି ଇନଫର୍ମେସନ୍ ବହୁତ ଭଲ ଭାବରେ ଦିଆଯାଇଛି। ଆମେ କିଛି ମଡ଼େଲ କ୍ୟାମ୍ପସ୍ ବି କରିଛୁ କି ଯେଉଁଠିକି ଲୋକମାନଙ୍କୁ ଯେଉଁ ମାଆମାନେ ଆସିବେ ସେ ଫର୍ମସ୍ ଦେବା ପାଇଁ ତାଙ୍କୁ କେମିତି ଏକଦମ୍ ବଢ଼ିଆ ଲାଗିବ, ସେଥିପାଇଁ ତାଙ୍କର ୱେଲକମ୍ କେମିତି ଭଲ ହେବ ସେଇଟା ବି ପ୍ରତି ବ୍ଲକରେ ଗୋଟେ ଗୋଟେ ବ୍ଲକ ମଡ଼େଲ ସୁଭଦ୍ରା କ୍ୟାମ୍ପ କରାଯାଇଛି, ବହୁତ ଭଲ ଭାବରେ ସଜାଡ଼ିକି ତାକୁ କରାଯାଇଛି। ଏବଂ ବାକି ସବୁ କ୍ୟାମ୍ପସରେ ବି ସବୁ ବେସିକ୍ ଫାସିଲିଟିଜ୍ ଅଛି। ଆଜି ସେ ଡିଜିଟାଇଜେସନ୍ର ଖୋଲୁଛି ତାଙ୍କର ଯେଉଁ ପୋର୍ଟାଲ ଅଛି, ତ ଏବେ ସେଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଚାଲିବ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ବି ତରତର ନ ହେଇକି ଯେମିତି ଶୃଙ୍ଖଳା ସହିତ ଆସିକି ଆପଣଙ୍କର ଡକ୍ୟୁମେଣ୍ଟସ୍ ଦେଇକି ସୁଭଦ୍ରା ଫର୍ମ ଦେଇକି ରେଜିଷ୍ଟ୍ରେସନ୍ କରନ୍ତୁ। ଯଦି ବି ଆପଣଙ୍କର ରେଜିଷ୍ଟ୍ରେସନ୍ରେ କିଛି ଅସୁବିଧା ହେଲେ ତ ବି ସେଠି ଗୋଟେ ହେଲ୍ପ ଡେସ୍କ ରହିବ ୟା ଆମର ହେଲ୍ପଲାଇନ୍ ନମ୍ବର୍ସ ବି ଅଛି, ଆପଣ ସେଠି କଥା ଇଏ କରନ୍ତୁ। ଆପଣଙ୍କୁ ଆପଣଙ୍କର ଫର୍ମ ସବମିଟ୍ କରିବା ପାଇଁ ଓ ରେଜିଷ୍ଟ୍ରେସନ୍ କରିବା ପାଇଁ ବିଲକୁଲ କିଛି ଅସୁବିଧା ହେବ ନାହିଁ। ଆମକୁ 2ଟା ଏମିତି ଆମର କମ୍ପ୍ଲେଣ୍ଟ ଆସିଥିଲା, ଗୋଟେ CMCରେ ଆଣ୍ଡ ଗୋଟେ ଆଠଗଡ଼ରେ, 2ଟାଙ୍କ ଉପରେ ବି FIR ହେଇଛି, 2ଟାଙ୍କ ଉପରେ ବି ଆମେ ଡିପାର୍ଟମେଣ୍ଟକୁ ଲେଖି ଦେଇଛୁ ତାଙ୍କର ଲାଇସେନ୍ସେସ୍ କ୍ୟାନସଲ୍ କରିବା ପାଇଁ। ସୋ ଯଦି ବି କିଏ ବି ଏମିତି ପୁଣି କରିବ ୟା କେଉଁଠି ବି ଆମ ନଜରରେ ଆସିବ ତାହେଲେ ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ସମସ୍ତଙ୍କ ଉପରେ ନିଆଯିବ। ହ୍ୟୁମାନ ସର୍ଭିସ୍ ସେଣ୍ଟରକୁ ୟା ମୋ ସେବା କେନ୍ଦ୍ରକୁ ଫର୍ମ ଯଦି ଆପଣଙ୍କୁ ନେବାର ଅଛି ସେଇଟା ବି ମାଗଣାରେ ଅଛି, ଅର୍ ଡିଜିଟାଇଜେସନ୍ ବି ମାଗଣାରେ ଅଛି। ଇଏ ସୁଭଦ୍ରା ପ୍ରୋସେସ୍ରେ ପୁରା କେଉଁଠି ବି ପଇସା ନେବାର କିଛି ବି ଚାନ୍ସ ନାହିଁ କି ଆପଣ ବି ଦିଅନ୍ତୁ ନାହିଁ। ଯଦି କିଏ ମାଗୁଛି ତ ଆମକୁ ଜଣାନ୍ତୁ, ଆମେ ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଆଧାର ସେଣ୍ଟର୍ସରେ ଯେଉଁ ଅଛି, ଆଧାର ସେଣ୍ଟର୍ସରେ ପ୍ରତି ଆକ୍ଟିଭିଟି ପାଇଁ କିଛି ଫିକ୍ସ ଆଧାରର ରିଲେଟ ନୋଟିଫାଏଡ଼୍ ରେଟ୍ସ ଅଛି, ସେଠାରୁ ଅଧିକା କିଏ ବି ମାଗୁଛନ୍ତି ଆମକୁ କହନ୍ତୁ, ଆମେ ନିଶ୍ଚୟ ତାଙ୍କ ଉପରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ମୁଁ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇଟା ଲୋକମାନଙ୍କୁ ବି ମୋର ଅନୁରୋଧ, ଯେଉଁ ଫର୍ମ ଅଛି ସେ ଫର୍ମର ଇନଫର୍ମେସନ୍ ଖାଲି ସେ ବ୍ୟାଙ୍କ ଯେଉଁ ଅଛି ସେ ବ୍ୟାଙ୍କର ଯେଉଁ ସୁଭଦ୍ରା ଯୋଜନା ପାଇଁ ଯେଉଁ ବି ଡିଟେଲ୍ସ ଅଛି ସେଇଟା ପାଇଁ ବ୍ୟବହାର ହେବ। ଆଉ ତାହାର ସିକ୍ୟୁରିଟିର ଅଡ଼ିଟ୍ ହେଇଛି, ଏ ଯେଉଁ ପୋର୍ଟାଲ ଅଛି ତାର ସିକ୍ୟୁରିଟିର ଅଡ଼ିଟ୍ ହେଲା ପରେ ହିଁ ସେ ପୋର୍ଟାଲକୁ ଅନଲାଇନ୍ ଲଞ୍ଚ କରାଯାଇଛି। ସୋ ବିଲକୁଲ ଆପଣ ଚିନ୍ତା କରିବା କଥା ନୁହେଁ, ଆପଣଙ୍କର ସବୁ ଇନଫର୍ମେସନ୍ ପ୍ରାଇଭେଟ୍ ଆଣ୍ଡ ସିକ୍ୟୁର ରହିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।